ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାଙ୍କୁ ଆମେ କହିପାରିବା ମାସେ ପାଖାପାଖି ହୋଇଥାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଧାନରେ କେବଳ ରହିଛି, କିନ୍ତୁ ପ୍ରକୃତ ସୋରାକ ପଛରେ ପହଞ୍ଚି ନାହିଁ। ଏହାରି ଭିତରେ ମଧ୍ୟ ସୌମ୍ୟଙ୍କ ପରିବାର ଯିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ମଧ୍ୟ ଚିଠି ଲେଖିସାରିଛନ୍ତି। ଯେଉଁଟା ସବୁଠାରୁ ବଡ଼ କଥା ଆମେ ରହିଛି କହିପାରିବା, ଡିଏଫ୍ଓ ଆଉ ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ ଆଉ ଜଙ୍ଗଲ ମନ୍ତ୍ରୀ ତିନି ଜଣ ବର୍ତ୍ତମାନ ତଦନ୍ତ ଘେରକୁ, ମାନେ ଗୋଟେ ସନ୍ଦେହ ଘେରକୁ ଆସିଯାଇଛନ୍ତି ଅଲରେଡ଼ି। କାହିଁକି ନା ଡିଏଫ୍ଓ ଯିଏ ସେ ବିଦ୍ୟାକୁ ମଧ୍ୟ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ, ତା ସହିତ ମନ୍ତ୍ରୀଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ। କ'ଣ କରିଥିଲେ ହ୍ୱାଟ୍ସଆପ୍ ଚାଟ୍, ଯେଉଁଟା ବର୍ତ୍ତମାନ ପୋଲିସ ପାଖରେ ଅଛି, ପବ୍ଲିକକୁ ହିଁ ଜଣାପଡ଼ି ନାହିଁ କ'ଣ ଆକ୍ଚୁଆଲି ହ୍ୱାଟ୍ସଆପ୍ ଚାଟ୍ ଅଛି। ସେ ହ୍ୱାଟ୍ସଆପ୍ ଚାଟ୍ ଦ୍ୱାରା ହିଁ ବହୁତ କିଛି କଥା ଆଗକୁ ଆସିବ ବୋଲି ଜଣାଯାଇଛି। କିନ୍ତୁ ବର୍ତ୍ତମାନ କଥା ଆମେ କହିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ଡିସାଇଡ଼ ନେବେ ଜଙ୍ଗଲ ମନ୍ତ୍ରୀଙ୍କ ପାଇଁ? ଯଦି ଚାର୍ଟରେ କୌଣସି ଅଲଗା କିଛି ଲେଖା ହୋଇଥାଏ ବିଦ୍ୟାକୁ ନେଇକି କି ବଞ୍ଚେଇବାକୁ ପାଇଁ, ଯଦି ଡିଏଫ୍ଓ କୌଣସି ଚାର୍ଟ କରିଥାନ୍ତି ତ ଡାଉଟ୍ କରାଯାଉଛି, କିନ୍ତୁ ପ୍ରକୃତ ସତ୍ୟ ତ ଆସିନାହିଁ ନା। ଯଦି ସେଇଆ ହିଁ ହୋଇଥାଏ ତାହେଲେ ଏଇ ଡିସିସନ୍ ପାଇଁ କ'ଣ ନେବେ ନବୀନ ପଟ୍ଟନାୟକ ଜଙ୍ଗଲ ମନ୍ତ୍ରୀଙ୍କ ପାଇଁ ଡିସିସନ୍? ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ପାଇଁ ଅପେକ୍ଷା, କାରଣ ଆ ପୂର୍ବରୁ ଆପଣ ଜାଣିଥିବେ ମନ୍ତ୍ରୀ ଯିଏ ଥିଲେ ଆଉ ଜଣେ ମନ୍ତ୍ରୀଙ୍କୁ ହିଁ ଇସ୍ତଫା ଦେଇଥିଲେ ବା ନବୀନ ପଟ୍ଟନାୟକ ତାଙ୍କୁ ତାଙ୍କ ପଦରୁ ହିଁ ବାହାର କରିଥିଲେ। ବର୍ତ୍ତମାନ ରହିଲା ଜଙ୍ଗଲ ମନ୍ତ୍ରୀଙ୍କ ପାଳି, କ'ଣ ଡିସାଇଡ଼ କରିବେ ଜଙ୍ଗଲ ମନ୍ତ୍ରୀଙ୍କ ପାଇଁ ଆମର ନବୀନ ପଟ୍ଟନାୟକ? କାରଣ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ବାଇଟ୍ ନେବାକୁ ଯାଇଥିଲା ବେଳେ ବର୍ତ୍ତମାନ କୌଣସି ବାଇଟ୍ ଦେଇନାହାନ୍ତି ଜଙ୍ଗଲ ମନ୍ତ୍ରୀ କି ଆମେ ନବୀନ ପଟ୍ଟନାୟକ କଥା କହିବା କୌଣସି ସହଯୋଗ ହୋଇପାରିନାହିଁ। ନିଶ୍ଚିତ ଭାବରେ ଆଗକୁ ଯେତେବେଳେ ତଦନ୍ତ ଆଗକୁ ଯିବ ବହୁତ କିଛି କଥା ସାମ୍ନାକୁ ଆସିବ, ଯାହା ଆମେ ଓଡ଼ିଶାର ନବୀନ ପଟ୍ଟନାୟକ କଥା କହିବା ସେ ନିଶ୍ଚିତ ଭାବରେ ଠିକ୍ ଡିସିସନ୍ ନେବେ ବୋଲି ସମସ୍ତଙ୍କର ଆଶା ରହିଛି। ତ ଆପଣମାନଙ୍କର କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।